ମାଲିକ ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଆମେ 2 ଜଣ ବାହାରିଗଲୁ ଜଣେ ବଡ଼ ଭାଇଙ୍କ ଘରକୁ। ସେ ଆମକୁ ନିମନ୍ତ୍ରଣ କରିଛନ୍ତି। ତାଙ୍କ ଗୃହରେ ଆଜି ଗୀତା ଯଜ୍ଞ ଅନୁଷ୍ଠିତ ହେଉଛି। ଆମେ ଏବେ ବାହାରିଗଲୁ। ତାଙ୍କ ଗାଁରେ ହେଇଗଲୁଣି। ତାଙ୍କ ଘର ପାଖାପାଖି ଇଏ ହେଇଗଲା ତାଙ୍କ ରୋଷେଇଶାଳା। ଏଠି ଖରାବେଳ ଖାଦ୍ୟ ପାଇଁ ପ୍ରସ୍ତୁତି ଚାଲିଛି। ସମସ୍ତଙ୍କ ସହଯୋଗରେ ପରିବା ମଧ୍ୟ କଟା ସରିଲାଣି। ଚୁଲି ମଧ୍ୟ ଲାଗି ସାରିଲାଣି। ଏପଟେ ଯଜ୍ଞ ପାଇଁ ସୂର୍ଯ୍ୟଙ୍କ କିରଣରୁ ଭାଇନା ଅଗ୍ନି ସ୍ଥାପନ କରୁଛନ୍ତି। ଏପଟେ ଯଜ୍ଞ କୁଣ୍ଡ ରେଡ଼ି। ସମସ୍ତ ଯଜ୍ଞ ପ୍ରସ୍ତୁତ ମଧ୍ୟ ସରିଯାଇଛି। ବର୍ତ୍ତମାନ ଏଠି ବାସୁଦେବଙ୍କ ବିଗ୍ରହ ମଧ୍ୟ ପ୍ରତିଷ୍ଠା ସରିଛି। କେବଳ ଗୀତା ଯଜ୍ଞ ହେବ। ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ଶେଷ। ଏପଟେ ରୋଷେଇ ପାଇଁ ଗ୍ରାଇଣ୍ଡିଙ୍ଗ ମଧ୍ୟ ଚାଲିଛି। ଭାଇ ଆମର ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଏପଟେ ପ୍ରତିଟି ଗୀତାର ମନ୍ତ୍ର ଉଚ୍ଚାରଣ ହୋଇ ଗୀତା ଯଜ୍ଞ ଆହୁତି ଦିଆଯାଉଛି। ଗୁଆ ଘିଅରେ ପ୍ରଭୁଙ୍କ ବାସୁଦେବଙ୍କୁ ଆହୁତି ଦିଆଯାଉଛି। ଦେଖନ୍ତୁ ଏଠି ଭାଇନା ଆହୁତି ଦେଉଛନ୍ତି। ଚରୁଅନ୍ନ ମଧ୍ୟ ଦିଆଯାଉଛି ଅଗ୍ନିକି। ଏପଟେ ଆହୁତି ଚାଲିଛି। ଏପଟେ ସବୁ ସରିଲା ପରେ ସନ୍ଧ୍ୟାରେ ରୋଷେଇ କାର୍ଯ୍ୟକ୍ରମ ଶେଷ ହୋଇଛି। ଏଠି ଭାଇନା ବାଧ୍ୟ କରିବାରୁ ବସି ଚଖଉଛନ୍ତି ମୋତେ କେମିତି କ'ଣ ହେଇଛି। ରୋଷେଇ ମଧ୍ୟ ବହୁତ ଭଲ ହେଇଛି। ବହୁତ ଭଲ ସବୁ ହେଇଛି। ଟେଷ୍ଟି ଲାଗୁଛି। ଏଠି ଆମ ସବୁ କାର୍ଯ୍ୟକ୍ରମ ସରିଲା ପରେ ଆମ ଭାଇମାନେ ପାର୍ସଲ ଧରିଲେ ଘରକୁ ଚାଲିଲେ। ଜୟ ଜଗନ୍ନାଥ।